ନମସ୍କାର, ମୁଁ ଝିଲି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ରାଜାଙ୍କ ହାତରେ ମଲ୍ଲି। ପରିବେଷଣ ପରଶୁରାମ ବେହେରା। ବହୁଦିନ ତଳର କଥା, ଗୋଟେ ଗାଁରୁ ଜ୍ୱଇଁ ଶ୍ୱଶୁର ଘରକୁ ଗଲା। ଶ୍ୱଶୁର ଘରେ ତାକୁ ବହୁତ ଆଦର ଯତ୍ନ କଲେ। ଶ୍ୱଶୁର ଶାଶୁଙ୍କୁ କହିଲା, ଜ୍ୱଇଁ ଆସିଛନ୍ତି, ପିଠା କର। ନଥିଲା ଘର, ଶାଶୁ କି ପିଠା କରିବ? ଘରେ ଅଳ୍ପ ଗୁଣ୍ଡେ ବିରି ଥିଲା, ଚାଉଳ ମିଶାଇ ଚକୁଳି ପିଠା କଲା। ମୋଟ 7 ଚକୁଳି ହେଲା, 14 ଥର ସେ ଶବ୍ଦ ହେଲା। ଶ୍ୱଶୁର ଜ୍ୱଇଁ ବଡ଼ଶଳା ସାନଶଳା ଖାଇବାକୁ ବସିଲେ। ଶାଶୁ ସ୍ୱାମୀକି 2, ଜ୍ୱଇଁକି 2, ବଡ଼ ପୁଅକୁ 2, ସାନ ପୁଅକୁ 1 ପିଠା ଦେଲା। ସମସ୍ତେ ଖାଇଲେ। ଜ୍ୱଇଁ ଖାଇଲା ବେଳେ ଶାଶୁ ପଚାରିଲା, ଆଉ ପିଠା ଖାଇବ? ଜ୍ୱଇଁ କହିଲା, 7 ତ ପିଠା କଲ, ସବୁ ତ ଆମକୁ ଦେଲ, ଆଉ କେଉଁଠି ଅଛି ଯେ ମୋତେ ଦେବ? ଏ କଥା ଶୁଣି ଶାଶୁ ଆଶ୍ଚର୍ଯ୍ୟ ହେଲା। ମନେ ମନେ ଭାବିଲା, ମୁଁ ତ ହାଣ୍ଡିଶାଳେ ପିଠା କରୁଥିଲି, ଜ୍ୱଇଁ ତ ଏପଟ ଥିଲେ, ସେ କେମିତି ଜାଣିଲେ ମୁଁ 7 ପିଠା କଲି? ଏ ନିଶ୍ଚୟ ସର୍ବେ ଜାଣ, ଆଙ୍କୁ ଆଗତ ଭବିଷ୍ୟତ ସବୁ ଜଣା। ଏବେ ଶାଶୁ ଖୁସି ହୋଇ ସାଇ ପଡ଼ିଶାରେ ପ୍ରଗଟ କରିଦେଲା ଯେ ଆମ ଜ୍ୱଇଁ ଜଣେ ସର୍ବଜାଣ, ସେ ସବୁ କଥା ଜାଣିପାରୁଛନ୍ତି। ଦେଖୁ ଦେଖୁ ଏ କଥା ଚାରିଆଡ଼େ ରାଷ୍ଟ୍ର ହେଲା। ସମସ୍ତେ ଜାଣିଲେ ଯେ ଆମ ଗାଁକୁ ଜଣେ ସର୍ବଜାଣ ଆସିଛନ୍ତି। ସେଇ ଗାଁରେ ଜଣେ ଚଷା ଥାଏ, ସେଦିନ ସେ ବିଲକୁ ହଳ କରିବାକୁ ଯାଇଥାଏ। କାଦୁଅ ବିଲରେ ହଳ କରୁ କରୁ ତା ଲଙ୍ଗଳରୁ ଫାଳଟିଏ ଖସି ପଡ଼ିଲା। ସେ କାଦୁଅ ଭିତରେ କେଉଁଠି ପଡ଼ିଲା ଯେ ତା ସେଠି ଖୋଜି ଖୋଜି ପାଇଲା ନାହିଁ। ସେ ବିଚାରା ନିରାଶ ହୋଇ ଘରକୁ ଫେରିଲା। ଗାଁ ଲୋକ ତାକୁ କହିଦେଲେ, ଆମ ଗାଁକୁ ଜଣେ ସର୍ବଜାଣ ଜ୍ୟୋତିଷ ଆସିଛନ୍ତି, ତାକୁ ପଚାରିଲେ ସିଏ ନିଶ୍ଚିତ ଫାଳଟି କେଉଁଠି ପଡ଼ିଛି କହିଦେଇପାରିବେ। ଏ କଥା ଶୁଣି ଚାଷୀଟି ଯାଇ ଜ୍ୱଇଁ ପାଖରେ ପହଞ୍ଚିଲା, ଆଉ ସବୁ କଥା କହିଲା। ଜ୍ୱଇଁ ବିଚାରିଲା, ଥରେ ତାୱାରେ ଚକୁଳି ପକାଇଲେ ଚେଁ କରି ଶବ୍ଦ ହୁଏ, ପିଠାକୁ ଓଲଟେଇଲେ ଆଉ ଥରେ ଚେଁ ଶବ୍ଦ ହୋଇ, ଏମିତି 7 ଚକୁଳି 14 ଥର ଚେଁ ଶବ୍ଦ ହୋଇଥିଲା। ଶାଶୁ ବା ଏକଥା କେମିତି ଜାଣିବେ? ତେଣୁ ସେ ଆଶ୍ଚର୍ଯ୍ୟ ହୋଇ ସେ ଜଣେ ସର୍ବଜାଣ ବୋଲି ପ୍ରଗଟ କରିଦେଇଛନ୍ତି। ଏଥିରେ କ'ଣ ବା ଆଶ୍ଚର୍ଯ୍ୟ ଅଛି? ଏବେ ଚଷାର ଫାଳ ହଜିଲା, ମୁଁ କେମିତି ଜାଣିବି? ଏମିତି ଭାବି ସେ ନିଜର ସମ୍ମାନ ରକ୍ଷା କରିବା ପାଇଁ ମନ କଥା ମନରେ ରଖି ଚଷାକୁ କହିଲା, ଯା କାଲି ସକାଳୁ ଆସିବୁ, ମୁଁ କହିଦେଇପାରିବି। ଚଷାଟି ଖୁସି ହୋଇ ଘରକୁ ଗଲା। ସେଦିନ ରାତି ହେଲା, ଜ୍ୱଇଁକୁ ତ ଫାଳ ଚିନ୍ତା ଘାରିଛି, ସକାଳୁ ଚାଷୀ ଆସି ପହଞ୍ଚିବ, ତାକୁ କ'ଣ କହିବ? ଏଣୁ ସେ ରାତି ଅଧରୁ ଉଠି ସିଏ ଚାଷୀଟିର ବିଲ ପାଖରେ ପହଞ୍ଚିଲା। ତା କାଦୁଅ ବିଲକୁ ଚକୁଟି ଖୁବ୍ ଖୋଜାଖୋଜି କଲା, ଶେଷକୁ ଚାଷୀ ହଜେଇଥିବା ଫାଳଟିକୁ ପାଇଲା। ତାକୁ ନେଇ ବିଲରେ ଗୋଟିଏ କଣରେ ଲୁଚେଇ ଦେଇ ଆସିଲା। କିଛି ନ ଜାଣିଲା ଭଳି ଘରେ ଆସି ଚୁପଚାପ ଶୋଇପଡ଼ିଲା। ସକାଳୁ ଆସି ଚାଷୀଟି ପହଞ୍ଚିଲା। ଫାଳ କଥା ପଚାରିବାରୁ ଜ୍ୱଇଁ କହିଲା, ତୋ ଫାଳଟି ବିଲର ପୂର୍ବପଟ କଣରେ ପଡ଼ିଛି, ଯା ସେଇଟି ଖୋଜିବୁ ପାଇବୁ। ଚାଷୀଟି ସାଙ୍ଗେ ସାଙ୍ଗେ ବିଲକୁ ଧାଇଁଲା। ସେ ଜ୍ୱଇଁ କହିଥିବା କଣରେ ଖୋଜି ଫାଳଟିକି ପାଇ ଆଶ୍ଚର୍ଯ୍ୟ ହେଲା। ସେ ଚାରିଆଡ଼େ ଚହଳ ପକାଇଦେଲା, ଏମିତି ସର୍ବଜାଣ ଆଉ କେଉଁଠି ଦେଖିନାହିଁ। ଏହାପରେ ଜ୍ୱଇଁର ଆଦର ସମ୍ମାନ ବହୁତ ବଢ଼ିଗଲା। କ୍ରମେ ଏ କଥାଟା ରାଜାଙ୍କ କାନକୁ ଗଲା। ରାଜା ଏ କଥା କେମିତି ବିଶ୍ୱାସ କରିବେ? ସେ ନିଜ ଆଖିରେ ଦେଖିବା ପାଇଁ ଜ୍ୱଇଁକୁ ପରୀକ୍ଷା କରିବା ପାଇଁ ଚିନ୍ତା କଲେ। ତାପରେ ପାଇକ ପଠାଇ ଜ୍ୱଇଁକୁ ରାଜା ଦରବାରକୁ ଆଣିଲେ। ରାଜା ଲୁଚେଇ କରି ହାତରେ ଗୋଟିଏ ମଲ୍ଲି ଫୁଲ ମୁଠାଇ ଧରି ପଚାରିଲେ, ମୋ ହାତରେ କ'ଣ ଅଛି କହ, ନ କହିପାରିଲେ ତୋର ମୁଣ୍ଡ କାଟ ହେବ। ଏ କଥା ଶୁଣି ଜ୍ୱଇଁ ଛାନିଆ, ଏବେ ସେ କରିବ କ'ଣ? ମିଛରେ ଲୋକମାନେ ତାକୁ ସର୍ବଜାଣ ବୋଲି ହାଲା କରିଦେଲେ, ସେଇଥିପାଇଁ ଆଜି ରାଜାଙ୍କ ହାତରେ ମରିବାକୁ ପଡ଼ିବ। ହଉ ଯା ହବାର ହଉଛୁ। ଏମିତି ଛାନିଆ ହୋଇ ଜ୍ୱଇଁ ଟୁଣ୍ଡରୁ ବାହାରି ପଡ଼ିଲା, 7 ଚକୁଳି 14 ଚେଁ, ଜ୍ୱଇଁ ଆମର ସର୍ବଜାଣ,
କାଦୁଅ ଚକୁଡ଼ି ପାଇଲି ଫାଳ, ରାଜାଙ୍କ ହାତରେ ମଲ୍ଲିଟି ଜାଣ। ଅର୍ଥାତ୍ ଶାଶୁଙ୍କର ସାତଟି ଚକୁଳି 14 ଥର ଚେଁ ଶବ୍ଦ କରିବାରୁ ସାତଟି ଚକୁଳି ବୋଲି ଜାଣିଲି। ରାତି ସାରା କାଦୁଅ ଚକୁଡ଼ି ଫାଳଟି ପାଇଲି, ଏଥିରେ ସିନା ମୁଁ ସର୍ବଜଣ ହେଲି, ଏବେ ରାଜାଙ୍କ ହାତରେ ନିଶ୍ଚୟ ମଲ୍ଲି। ସର୍ବଜଣଙ୍କ ମୁହଁରୁ ମଲ୍ଲି ଶବ୍ଦ ଶୁଣି ରାଜା ଖୁବ୍ ଖୁସି ହୋଇଗଲେ। ହାତରେ ମୁଠେଇ ଥିବା ମଲ୍ଲିଟିକୁ ଖୋଲି ଦେଖେଇଦେଲେ। ଦରବାରରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ, ପ୍ରକୃତରେ ରାଜାଙ୍କ ହାତରେ ତ ମଲ୍ଲି। ଏହାପରେ ରାଜା ଜ୍ୱଇଙ୍ଗ ଉପରେ ଖୁସି ହୋଇ ନଅର ଭିତରକୁ ଡାକି ନେଲେ। ସର୍ବଜଣ ପଣ୍ଡିତ ବୋଲି ଭାବି ବହୁତ ଆଦର ସମ୍ମାନ କଲେ। କେତେ ସୁନା ରୂପା ପୁରସ୍କାର ଦେଇ ଜ୍ୱଇଙ୍କୁ ବିଦା କଲେ। ଏହାପରେ ଜ୍ୱଇଁ ନିଜ ଘରକୁ ଫେରି ଖୁବ୍ ଆନନ୍ଦରେ ଚଳିଲା। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।